ଫ୍ରେଣ୍ଡସ୍, ଇଏ ଝିଅକୁ ପାଠ ପଢ଼ତେ କୁହାଗଲା, କିନ୍ତୁ ଇଏ ପାଠ ପଢ଼ିବନି, ଆଣିକି ଝାଡ଼ୁ ଆଣିକି ଝାଡ଼ୁ ଦଉଛି। ପାଠ ପଢ଼ତେ ପଢ଼ିବ ବୋଲି ଦେଖ, ଠକ କମ୍ପାନୀ ସବୁ ଆଣିକି ଝାଡ଼ୁ ଆଣିକି କୋଉଠି ସବୁ ମାନେ ଏ ସବୁ ଅଳିଆ ସବୁ ନେଇକି ଆସିକି ସବୁ ତାକୁ ମାନେ ଝାଡ଼ୁ ମାରୁଛି। ହୁଁ, ତୁ ଆର୍ଟ କରିସାରିଲୁଣି ନା? ହଁ, କାଟି ସାରିଲୁ। ଥାଉ ଥାଉ, ମୁଁ ଝାଡ଼ୁ ଦେଇନି। ତତେ କୁହା ହେଇଛି ନା ଝାଡ଼ୁ ଦେଇଦେ? ହଁ, ତତେ କିଏ କହିଲା ଝାଡ଼ୁ ଦବା ପାଇଁ? ହଁ, ଠକ ତୁ, ତୁ ଠକ, ତୁ ଠକ, ଠକ କମ୍ପାନୀ ସବୁ ଠକ। ଯେଦିନ ମରିଥିଲେ ତୁ ସେଇଦିନ ଜନ୍ମ ହେଇଥିଲୁ। ଫେରେ ପୁଣି ସେ ରଖୁନି, ଆଉ ନେଇକି ରଖ। ଆରେ ତୁ ଅଳିଆ ମାନେ ମାନେ ସଫା କରୁଛୁ ନା ଆହୁରି ଅଳିଆ କରୁଛୁ ଘରଟାକୁ? ଘରଟାକୁ ଅଳିଆ କରୁଛୁ ନା ଆହୁରି? ଫେର ସେ କବାଟ ଖୋଲ, ଆଗେ କବାଟଟା ଖୋଲ। ଇଆଡେ ଆସିଲା। ଏଇ ଦେଖ, ଦେଖ, ଅଳିଆ ଗୁଡା ଏଇ ଦେଖ ପଡିଛି ସବୁ, ତା ସବୁ ସାବଡ଼। ତୁ କେବେ ତ ହଉଛି ଝାଡୁ ଦଉନି, ଆଜି କେମିତି ଝାଡୁ ଦଉଛୁ? ଓହୋ, ଆଜି ଆଇଛି ପ୍ରୋଗ୍ରେସିଭ ରିପୋର୍ଟ। ଯା କର, ମୁଁ ସିଗ୍ନେଚର ଦେବିନି, କରିବିନି ସିଗ୍ନେଚର। ତୁ ଝାଡୁ ଦେ, ବାସନ ମାଜ, ଘର କାମ ଯାହା ବି କର, ମୁଁ ତ ପ୍ରୋଗ୍ରେସିଭ ରିପୋର୍ଟରେ ମୁଁ ସିଗ୍ନେଚର କରିବିନି। ଠକ ଠକ। ସେତିକି ଥାଉ, ସେଟା ଏଇ ଗାଡି ସେପଟେ ରଖ, ସେପଟେ ରଖି ଝାଡୁ ସଫା କର, ସବୁ ସଫା କର।